ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 25 ଡିସେମ୍ବର ତାରିଖ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ ନୂଆ ଆବେଦନକାରୀଙ୍କ ସମେତ ଅଦ୍ୟାବଧିକ ସହାୟତା ପାଇପାରି ନଥିବା ଦରଖାସ୍ତକାରୀଙ୍କ ଆବେଦନ ଯାଞ୍ଚ ପ୍ରକ୍ରିୟା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର ସୁଦ୍ଧା ସୁଭଦ୍ରାରେ ମୋଟ 1 କୋଟି 5 ଲକ୍ଷ 36 ହଜାର 612 ଆବେଦନକାରୀ ଗ୍ରହଣ ହୋଇଛି। ଏନେଇ ମଙ୍ଗଳବାର ବୈଠକ ବସିଥିଲା। ବୈଠକରେ ସୁଭଦ୍ରା ଆବେଦନ ଯାଞ୍ଚ ପାଇଁ ଗଠିତ କ୍ଷେତ୍ରସ୍ତରୀୟ ଟିମ୍ମାନଙ୍କ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମର କମିଶନରମାନଙ୍କୁ ଏହି ଟିମ୍ର କାର୍ଯ୍ୟ ସମ୍ପର୍କରେ ନିଜେ ଅନୁଧ୍ୟାନ କରିବା ସହିତ ଏହାର ଅଗ୍ରଗତି କରିବାକୁ ବୈଠକ ପରାମର୍ଶ ଦିଆଯାଇଥିଲା। ଡିସେମ୍ବର 6 ତାରିଖ ଯୋଗ୍ୟ ହିତାଧିକାରୀଙ୍କ ଓ ଅଯୋଗ୍ୟ ତାଲିକା ବ୍ଲକ, ସହରାଞ୍ଚଳ ଓ ମହାନଗର ନିଗମରେ ସ୍ତରରେ ପ୍ରକାଶ କରାଯିବ ଓ ଏହାପରେ ଆଉ 7 ଦିନ ପାଇଁ ଆପତ୍ତି ଗ୍ରହଣ କରାଯିବ। ନଭେମ୍ବର 24ରେ ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା ଆସିଥିଲା ଆଉ ଡିସେମ୍ବର 25ରେ ବି ଆଜି ରେଜଲ୍ଟ ଆପଣ ନେଇ ପଡ଼ବାର, ଆପଣମାନଙ୍କ ସୁଭଦ୍ରା ଯୋଜନାର ପଇସା ପାଇଯିବେ ଡିସେମ୍ବର 25 ତାରିଖ।